ମ୍ୟାଚ୍ ଚାଲୁଥିବା ବେଳେ ଶ୍ରେୟସ୍ ଆୟରଙ୍କୁ କଲେ ଲଭ୍ ପ୍ରପୋଜ୍। ଆଇପିଏଲ୍ 2022ର କୋଲକାତା ନାଇଟ୍ ରାଇଡର୍ସ ଓ ରାଜସ୍ଥାନ ମଧ୍ୟରେ ମ୍ୟାଚ୍ ଚାଲୁଥିବା ବେଳେ ଏକ ଫ୍ୟାନ୍ ଗାର୍ଲ କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ୍ ଶ୍ରେୟସ୍ ଆୟରଙ୍କୁ ବିବାହ କରିବାର ପ୍ରସ୍ତାବ ପୋଷ୍ଟର ମାଧ୍ୟମରେ ଜଣାଇଥିଲେ। ଫ୍ୟାନ୍ ଗାର୍ଲ ଧରିଥିବା ପୋଷ୍ଟରରେ ଲେଖା ହୋଇଥିଲା, ମୋର ମା ମୋତେ ଗୋଟିଏ ବର ଖୋଜିବାକୁ କହୁଛନ୍ତି, କ'ଣ ଶ୍ରେୟସ୍ ଆୟର ତୁମେ ମୋତେ ବିବାହ କରିବ କି। ବର୍ତ୍ତମାନ ସମୟରେ ଏହି ପୋଷ୍ଟର ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେବାକୁ ଲାଗିଛି। ଏଥିସହିତ କୋଲକାତା ନାଇଟ୍ ରାଇଡର୍ସର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଏହି ଫ୍ୟାନ୍ ଗାର୍ଲଙ୍କ ପୋଷ୍ଟର ସେୟାର କରାଯାଇଛି, ଯାହାଫଳରେ କୋଲକାତା ନାଇଟ୍ ରାଇଡର୍ସ ତଥା ଶ୍ରେୟସ୍ ଆୟରଙ୍କ ଫ୍ୟାନ୍ସମାନେ ଏହି ପୋଷ୍ଟରରେ କମେଣ୍ଟ କରିବାରେ ଲାଗିଛନ୍ତି। ଏଥିସହିତ ଏହି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ୍ ଶ୍ରେୟସ୍ ଆୟର ବହୁତ ଭଲ ବ୍ୟାଟିଂ କରିଥିଲେ, ସେ 51 ବଲ୍ରେ 85 ରନ୍ କରିଥିଲେ, ଏଥିରେ ସାମିଲ ଥିଲା 7 ଚୌକା ଓ 2 ଛକା। ତେବେ ଶ୍ରେୟସ୍ ଆୟରଙ୍କ କ୍ୟାପ୍ଟେନ୍ସିକୁ ନେଇ ଆପଣଙ୍କର କ'ଣ ରାୟ କମେଣ୍ଟ କରନ୍ତୁ, ତା ସହିତ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ।